ये जॉबल बाबा ये तो क्यों है सम्मान का जोड़े न को ये तो ग्लास पानी गिफ्ट भी हुआ है আগে আমার সেকেন্ড হ্যান্ড 300 উপরে এটা দিও अयो কস্টমার আসবে আমি তাকে বিভিন্ন পানি দেখিও ये देखे টেস্ট করে কইবে কোনটা কেমন লাগুছে কোয়াস পানি দই পানি মিষ্টি পানি লেবু পানি আপনার খরচা अयो टेस्ट करिए का वंडरफुल है আচ্ছা কোন পাই আসছন্তি কইবে কত কি মোর গোটে সে দিন গাড়ি গোটে দরকার একা ಅಯ್ಯೋ ಮಿಸ್ಟೇಕ್ ಬಳ್ಳೆ ಹೊಸಗೋದ್ರೆ ಕೇಳಿದೆ ಹೊರಡೆ ನಂಬರ್ ಒನ್ ಸೆಕೆಂಡ್ ಅಂದ್ರೆ ವೈಟ್ ಗೊಟ್ಟೆ ದೊಡ್ಡ কথা ಮೈಕಟ ಬ್ಯೂಟಿಫುಲ್ ಐತಿವ ಪಾಠ ಪಡ್ತೀವ ಬಲ ಗೌಡ್ರ ಐತಿವ ಗೊಪ್ಪ ಬೈಗಲ ಬಡ ಬಡ ಚಾಕರಿ ಕೊಡ್ತೀವಿ আগে কোন আপনার এজ কেতে হেলা ନାଇଁ ଏଜ୍ 29 ପ୍ଲସ୍ ଏକା ଆପଣଙ୍କର ଆଗରୁ ଗାଡି ଥିଲା ନା ଆପଣ ଅଗାଡିଆ ବାବା ବୁଝିପାରିଲେନି ଏକା ତାମାନେ ଆପଣ ସ୍ତ୍ରୀ ଛଡା ନା ଅଛଡା କହିଲେ ଏମିତି କଥା କେ ମାନେ ଅସଲ କଥା କେଳକି ମୋର ଗୋଟେ ସ୍କୁଟର ଥିଲା ଆଚ୍ଛା ଏବେ ଗୋଟେ କାର ଚଲେଇବା ପାଇଁ ଇଚ୍ଛା ହଉଛି ଏକା ବୁଝିଗଲେ କି ଆପଣଙ୍କର ଗୋଟେ ସ୍କୁଟର ଥିଲା ମାନେ ଆପଣଙ୍କର ଗୋଟେ ପ୍ରେମିକା ଥିଲା ପାଇତେ ଭାଇ ସେ ଆଉ କାହାକୁ ବାହାଇକି ପଳେଇଲା ଦେଖୁ ଭାଇ ଆପଣ ସେଇ ଦୁଃଖରେ ଆସିଛନ୍ତି ଗୋଟେ ଦାମୀ ଗାଡି ନେବେ ଗୋଟେ ସୁନ୍ଦରୀ ସ୍ତ୍ରୀ ନେବେ ଗଭର୍ଣ୍ଣମେଣ୍ଟ କଥା କହିଲେ ତମ କିନ୍ତୁ ଆଜ୍ଞା ମୁଁ ଆଚୁଛି ଆପଣ ତ ନୂଆ ସୋରୁମକୁ ଯାଇପାରିଥାନ୍ତେ ଯେ ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀ ସୋରୁମ କାହିଁକି ରୁଏ ଜଗବନ୍ଧୁ ବାବୁ ଅସଲ କଥା କେଳକେ ବୋଇଲେ ନୂଆ ସୋରୁମରୁ ଗାଡି ଆଣିଲେ ଅଧିକା ଥଣ୍ଡା ଲାଗିବ ଛୋଟ ଗାଡି ପାଇବେ ସେକେଣ୍ଡ ହ୍ୟାଣ୍ଡ ସୋରୁମରୁ ଗାଡି ଆଣିଲେ କମ ଦଣ୍ଡରେ ବଡ ବଡ ଗାଡି ପାଇବେ ଆଇଟି କଥା କହିଛନ୍ତି ପୁରା ପାରଫେକ୍ଟ କଥା କହିଛନ୍ତି ଏଠୁ ଗାଡି ନେଲେ ଆପଣ ମନ ମୁତାବକ ଶସ୍ତାରେ ପାଇବେ ତାପରେ ସେକେଣ୍ଡ ହ୍ୟାଣ୍ଡ କଣ ଥାର୍ଡ ହ୍ୟାଣ୍ଡ କଣ ଫୋର୍ଥ ହ୍ୟାଣ୍ଡ କଣ ଗାଡିଟା ଦାମୀ ହବା ଦରକାର ଦାମୀ ହବା ମାନେ ସ୍ତ୍ରୀଟା ସୁନ୍ଦରୀ ହେଇଥିବା ଦରକାର କହୁଛ ଆପଣ ସୁନ୍ଦର ସ୍ତ୍ରୀର ହାତ ଧରିକି ବାଟ ଚାଲୁଥିବେ ମଝିରେ ମଝିରେ ଗୁପଚୁପ ଖାଉଥିବେ ସପିଂ ମହଲରେ ସପିଂ କରୁଥିବେ ଦେଖିବା ଲୋକର ଆଖି ଟେରା ହେଇଯିବ କହୁଛ ଆପଣ ଛିଡା ହୁଅନ୍ତୁ ମୁଁ ସେକେଣ୍ଡ ହ୍ୟାଣ୍ଡ ଗାଡି ମଗେଇ ଦଉଛନ୍ତି ଶୀଘ୍ର ମଗ ଆରେ ସେବେଳେ ତ ସାର୍ ସେକେଣ୍ଡ ହ୍ୟାଣ୍ଡ ଗାଡି ସବୁ ପଠାଇବି ସାର୍ ସେକେଣ୍ଡ ହ୍ୟାଣ୍ଡ ଗାଡି ସବୁ ଆସିଗଲା ଆପଣ ଗୋଟେ ଗୋଟାକୁ ଚଏସ୍ କରିବେ ତାପରେ ଯୋଉଟା ଆପଣ ଚଏସ୍ ହବ ରେଟ୍ କରିବେ ସାର୍ ପ୍ରଥମେ ମାରୁତି କମ୍ପାନୀ ମାରୁତି କମ୍ପାନୀ ଗାଡି ପୁରା ଆପଣ ଏଠୁ ନେଲେ ସେଟା ସେକେଣ୍ଡ ହ୍ୟାଣ୍ଡ ପାଇବେ କିନ୍ତୁ ଗାଡି ଠିକ କଣ୍ଡିସନ ଅଛି 6 ମାସ ଜମା ଶାଶୁ ଘରେ 6 ମନ୍ଥ ଏକା ସ୍ୱାମୀ ଗାଡି ଦରକାର ମଲା 15 ଲକ୍ଷ ଇନ୍ସୁରାନ୍ସ ପଇସା ଧରିକି ଆସିଛି 15 ଲକ୍ଷ ଟଙ୍କା ଗାଡି ଦେଖନ୍ତୁ ଏବେ ବି ତା ଗିଅର ବକ୍ସ ଆପଣ ଦେଖିଲେ ଆପଣ ପାଟୁ ଲାଳ ଆପଣ ବିଶ୍ୱାସ କରିବେନି ଆପଣ ତା ଚକା ଫକା ଦେଖୁନାହାନ୍ତି କିନ୍ତୁ ଟାଇଟ୍ ଫିଟ୍ ପୁରା ତା ବଡି ପୁରା ଟାଇଟ୍ ହଁ ତାପରେ ଏ ଗାଡିର ହେଡଲାଇଟ୍ ଦିଟା ଏତେ ପାୱାରଫୁଲ କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ଦେଖେଇଦବ କହୁଛ ଆପଣ ବିଶ୍ୱାସ କରିବେନି ମାନେ ଘଣ୍ଟା ଦାଗ ବାଜିନି ନା ତ ଦେଖୁଛେ ଗାଡି ମାନେ ଚାଲୁଛି ମାନେ 5 ଆପଣ ଏ ଗାଡି ଚଲେଇବେ ଜୀବନରେ ଭୁଲି ପାରିବେ ନା ଆପଣ ଖାଲି ଦେଖନ୍ତୁ ମୁଁ ଗୋଟାକୁ ପରେ ଗୋଟେ ଦେଖୁ ତାପରେ ଆସୁ ତାପରେ ସେକେଣ୍ଡ ସାର୍ ହୋଣ୍ଡା ମଡେଲ ବାବା ଦେଖନ୍ତୁ ଏ ଗାଡିର ମାଇଲେଜ ବଢିଆ ଆପଣ ବିଶ୍ୱାସ କରିବେନି ଏ ଗାଡିର ମାଇଲେଜ ଆପଣ ଗୋଟେ ଲିଟର ତେଲ ପକେଇବେ ବେଶୀ ଚଲେଇଲେ ବି 27 କିଲୋମିଟର କହୁଛ ନା ଆପଣ ତା ସିଟରେ ବସିଯିବେ ସେ 8-10 ଥର ହଲେଇବ ଉଡା ଗାଡି ମାନେ ବଡି ଅଛି ନା ଆପଣ ଷ୍ଟେରିଂ ଧରିବେ ସେ ଷ୍ଟେରିଂ ପାଖରେ ତାର ହର୍ନ ସିଷ୍ଟମ ଅଛି ବି କରିଦେବେ ଯେମିତି ଧବରେ ମଣ୍ଡ ହର୍ନ ଅଛି ଆଉ ତାପରେ ଏ ଗାଡିର ଗୋଟେ ଭଲ ଭଲ କଳା ପଡେ
ওই যে পুরা সাইলেন্স গাড়ি ସାଇଲେନ୍ସ ଗାଡି ଆପଣ ଯେତେ ଜୋର ଚଲାନ୍ତୁ ଆଜ୍ଞା। ଫଟ ଫଟ ସାଉଣ୍ଡ ହବ କିଛି ହବନି ଆଉ ତ କିଛି ନାହିଁ ଆପଣ ଚଲେଇବେ ଥରେ ଚଲେଇବେ କହିବେ ମୁଁ ଆଉ କୋଉ ଗାଡି ଚଲେଇବିନି ଏଇ ଗାଡି। ହୋଣ୍ଡା ମାଡ଼ିଲା କି ପିନ୍ପିନ୍ କାଚ ମାର୍କା ଗାଡି ଟଙ୍କା ଅଛି ଦେଖୁଛନ୍ତି ବଡି ଦେଖୁଛନ୍ତି ତାପରେ ଆସୁ ସାର୍ ଟାଟା କମ୍ପାନୀ ହଁ ଆସୁ ଟାଟା କମ୍ପାନୀ ଗାଡି ଆସୁ ଟାଟା କମ୍ପାନୀ ରେଟ୍ କ'ଣ ଆଜ୍ଞା ଦେଖନ୍ତୁ ଇଏ ବେଲୁନ ଗାଡି ବେଲୁନ ଗାଡି ଅଳ୍ପ ଅଳ୍ପ ଆଜ୍ଞା ବେଲୁନ ଗାଡି ଗୋଟେ ପିସ୍ ଅଛି 8 ଜଣ ମାରିବେଣି ମତେ ହଁ ସାର୍ ଫୋନ୍ ଆସିଥିଲା ଦକ୍ଷିଣକାଳୀ ହୋଟେଲ ମାରିକି ମୁଁ ଅପେକ୍ଷା ବିଶ୍ୱାସ କରିବେନି ଏ ଗାଡିର ଗୋଟେ ଭଲ ଭଲ ୟାକୁ ଯଦି ଆପଣ କିଣିବେ ଆପଣ ଏକ ପ୍ରକାର ଅମର ହେଇଯିବେ କାହିଁକି କହୁଥିଲେ ଗାଡି ଚଲାଚଳ ଆସିକି ହେଇଗଲା ଆପଣଙ୍କ ଜୀବନ ଯିବ ଜୀବନ ଜୀବନ ଯା ବେଲୁନ ଆପଣଙ୍କୁ ବଞ୍ଚେଇବ କଣ ଆପଣ କହୁଛନ୍ତି ଏ ଗାଡି ଗୋଟେ ଭଲ ଭଲ ମୁଁ ଆପଣଙ୍କୁ କହିବି କିଣ ଭଲ ଭଲ ଧରନ୍ତୁ ଆପଣ ଗାଡି 6 ମାସ ଚଲେଇବେ ନା ଘରେ ଥୋଇଦେବେ ଥୋଇଦେଲେ 6 ମାସ ପରେ କୁଆଡେ ଯିବେ ଭାବୁଛନ୍ତି ଗାଡି ଷ୍ଟାର୍ଟ ହବ କି ନାହିଁ ବିଲକୁଲ ଦେଖି ଆପଣ ଯଦି ନେବେ ଚାବି ଧରିକି ଯିବେ ପୁସ୍ କରିବେ ତ କି ଗାଡି ଇଏ ଆପଣ ସାଇଲେନ୍ସର ପାଇକି ତମ୍ବାରେ କିଛି ଅସୁବିଧା ନେଇ ତାପରେ ଆସିଲାଣି ସାର୍ ଟୋୟୋଟା କମ୍ପାନୀ ଆଜ୍ଞା ଟୋୟୋଟା କମ୍ପାନୀ ସାର୍ 7 ସିଟର 7 ଜଣଙ୍କୁ ପେଟର ପୁରେଇକି ଆଇଲା ଫ୍ୟାମିଲି ଗାଡି ଲମ୍ବା ଅଛି ବସା ଅଛି ହଁ ଗାଡି ମାନେ ଆପଣ ତା ଇଞ୍ଜିନିୟରକୁ ମୁହଁ ଦେବେ ମନେ ଫୁଲ ବାସନା ସ୍ପ୍ରିଙ୍ଗ ପାତ ଆଜ୍ଞା ହଁ ଏ ପୁରା ଲହକା ପାତ ଆପଣ ବିଶ୍ୱାସ କରିବେନି ଏ ଗାଡିର ଗୋଟେ ଭଲ ଗୁଣ ମୁଁ ଆପଣଙ୍କୁ କହୁଛି କିଣ ଭଲ କୁହ କୁହ ଧରନ୍ତୁ ଆପଣ ଏ ଗାଡି ଚଲେଇକି ଯାଉଛନ୍ତି ଚଲେଇକି ଯାଉଛି ରାସ୍ତା ଖରାପ ପଡିଲା ମାନେ ବାରମ୍ବାର ହମ୍ପସ ପଡିଲା ହଟ୍ ପଡିଲା ଆପଣ ଭାବୁଥିବେ ଆପଣଙ୍କୁ କଷ୍ଟ ହବ କଷ୍ଟ ଲାଗିବ ନା ଯଦି ଏ ଗାଡି ନେଇଥିବେ ସେ ଗାଡିର ଭଲ ଗୁଣ ହଉଛି ସିଏ ଆପଣଙ୍କୁ ଉଠେଇ ଦଉଥିବ ଆପଣଙ୍କୁ କଷ୍ଟ ସେ ଦବନି ଷ୍ଟେରିଂ କରିବାର ଅଛି ମଜବୁତ ଲୋକର ଗାଡି ଆଜ୍ଞା ଥରେ ଚଲେଇବେ କହିବେ ମୁଁ ଖାଇବିନି ପିଇବିନି ଚଲେଇବି କିଣ କୋଉ ଜାଗା ଦେଖନ୍ତୁ ତା ଚକା ଠାରୁ ତା ଷ୍ଟେରିଂ କଣ ବାବା ଆପଣ ବୁଝିପାରିବେନି ଆଉ ଆଉ ଗୋଟେ ବିଶ୍ୱାସ ସାର୍ ଏଇଟା ତ BMW BMW ୟାର ଆଜ୍ଞା ଆଗ ଅପେକ୍ଷା ପଛ ହଉଛି ଗାଡି ଆପଣ ଯଦି ବେପାର ବାଣିଜ୍ୟ କରିବାକୁ ଚାହୁଁଛନ୍ତି ଏ ଗାଡି ନେବେ ୟାର ଡିକି ବଡ ଇଏ ପଛରେ ବହୁତ ମାଲ ଇଏ ମାନେ ଆଗକୁ ଯୋଉ ସ୍ପିଡରେ ଯିବ ପଛକୁ ସେ ରିଭର୍ସ ଏ ଗାଡି ସେଇଆ ଗାଡିର ଭଲ ଗୁଣ କଣ ଜାଣନ୍ତି କିଣ ଭଲ କୁହ ଧରନ୍ତୁ ଆପଣ ଗାଡି ଚଲେଇ ଚଲେଇକା ଯାଉଛନ୍ତି ରାସ୍ତା ପୁରା ପିନ୍ ଅଛି ବଢିଆ ରାସ୍ତା କିନ୍ତୁ ଭାଇ ଭାଇ ଆପଣ ଅନ୍ୟ ମନସ୍କ ହେଇକି ଗାଡି ଧୀରେ ଧୀରେ ଚଲୁଛି କିଛି ସମୟ ଧୀରେ ଧୀରେ ଚଲେଇଲା ପରେ ସେ ଗାଡି ଆପଣଙ୍କୁ କହିଦବ କିଣ କହିବ ସ୍ପିଡ ବଢାଅ ସ୍ପିଡ ବଢାଅ ସ୍ପିଡ ବଢାଅ ଗାଡି କହିବ ସ୍ପିଡ ଚେଞ୍ଜ କରିବା ପାଇଁ ସିଏ ଜଣେଇଦବା ଗାଡି ସେ ଭଲ ଡେନ୍ସର ଆଜ୍ଞା ନମ୍ବର ୱାନ୍ ଡ୍ୟାନ୍ସର ଏଇଟା ଦେଖୁଛନ୍ତି ତ ଆଜ୍ଞା ଦେଖନ୍ତୁ ଏ ଗାଡି କଣ ନାଚବେ ସାର୍ ଏ ଟିପି ବସା ପାଣି ଟିପି ଟିପି ବର୍ଷା ପାଣି ଏମିତି ନାଚିଲା ମାନେ ଏତେ ପାଣି ମାଡ ହେଲା ତାପରେ ଇଞ୍ଜିନ ଇଞ୍ଜିନ କାମ ହେଇଯାଇଛି ବଟଲ କାମ ହେଇଯାଇଛି ଆପଣ ଯଦି ନେବେ ଗାଡି ବହୁତ ପ୍ରଫିଟ ରହିବ ଠିକ ଅଛି ଆପଣ ଦେଖନ୍ତୁ ଖାଲି ଚଏସ୍ କରନ୍ତୁ ଯୋଉଟା ଚଏସ୍ ହବ ତା ଉପରେ ଦେଖୁଛି ଜଗବନ୍ଧୁ ବାବୁ ହାତ ମାଗୁଛନ୍ତି ହାତ ମାରୁଥିଲେ ନା ଗାଡି ଘିଅରେ ଅଛି ଭୂଷଣ ଆପଣ ଖାଲି ଦୂରେଇ ଦେବେ ଯଦି ଦେଖ ଦୂରେ ଦେଖେ ଆଜ୍ଞା ଜଗବନ୍ଧୁ ବାବୁ ଗୋଟେ ଛୋଟ ପ୍ରୋବ୍ଲେମ ଅଛି ଏକା କଣ ପ୍ରୋବ୍ଲେମ ସମ୍ମାନ ଗାଡି ଗୁରା ସବୁ ଛୋଟ ଷ୍ଟେରିଂ ହେଇଯାଉଛି ମୋର ଟିକେ ବଡ ଷ୍ଟେରିଂ ଦରକାର ଏକା ବୁଝେ ଆପଣଙ୍କର ଏ ଷ୍ଟେରିଂ ମନକୁ ଯାଉଛି ମନକୁ ଯାଉନି ଆଚ୍ଛା ହଉ ଆପଣଙ୍କର ବଡ ଷ୍ଟେରିଂ ଦରକାର ବଡ ଷ୍ଟେରିଂ ଦରକାର ଛୋଟ ଷ୍ଟେରିଂ ସବୁ ଯା ଆପଣଙ୍କର ବଡ
ଷ୍ଟେରିଂ ଦରକାର ସେ ଗାଡି ଅଛି ଗୋଟେ ମିନିଟ୍ ଠିଆ ହଉନି ସୁଧାବିନ୍ଦୁ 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 very nicely Rebecca. ଷ୍ଟେରିଂ ଖୋଜୁଥିଲେ ମୁଁ ସେ ଗାଡି ମଗେଇ ଦେଇଛି ଆପଣ ବିଶ୍ୱାସ କରିବେନି ଆପଣ ଗାଡି ଚଲଉ ଚଲଉ ବାଇଚାନ୍ସ ଆପଣଙ୍କୁ ଥକା ଲାଗିଲା ସେ ଷ୍ଟେରିଂ ଉପରେ ମୁଣ୍ଡ ଦେଇକି ଆପଣ ଶୋଇପାରିବେ ଜାଣିପାରିବେନି ଆପଣ ଗାଡି ଭିତରେ ଶୋଇଛନ୍ତି କି ଘର ପଲଙ୍ଗରେ ଦେଶ ସେମିତି ଆଜ୍ଞା ଦେଶ ସେବା କରୁ କରୁ ନିଜ ବାହାଘର କଥା ବୁଝିଯାଇଛି ଆପଣ ଏଠୁ ନେବେ ମାନେ ସେକେଣ୍ଡ ହ୍ୟାଣ୍ଡ ପାଇବେ କିନ୍ତୁ ଅର୍ଥ ଅପେକ୍ଷା ଥିଲା କହୁଛେ ସତ କଥା ହଉଛି ମୋ ଜୀବନରେ ଅନେକ ପୁରୁଷ ଆସିଛନ୍ତି ମିଷ୍ଟର ରୂପା ସିଂଧୁ ଏଟା ରୂପା ସିଂଧୁ ହେଲେ ଆଜି ଯାଏ କେହି ବି ମୋର ପସନ୍ଦ ହେଇନଥାଏ କିନ୍ତୁ ପ୍ରଥମ ଦେଖାରେ ତମେ ମୋର ପସନ୍ଦ ହେଇଗଲ ମତେ ଲାଗୁଛି ଭଗବାନ ଯଦି ମୋ ପାଇଁ ତମକୁ ଅପେକ୍ଷା କରି ବାବା ପରଫେକ୍ଟ କଥା କହୁଛ ତମ ପାଇଁ ମୁଁ ମୋ ପାଇଁ ତମେ ଏକା ଏ ଚଳିବ ତ ବାବା କିଣ ଚଳିବ ବୋଲି କିଣ କହୁଛ ସମାନ ଚଳେ କିଏ ହାତ ଦେଢ ଜାଗାରେ ବଳିଲାଣି ବଢିଆ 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 ଦେଖିଲା ମନ କହୁଛି ସାଙ୍ଗସାଥି ଟେକିକି ଘରକୁ ନେଇଯିବ ରୁହନ୍ତୁ ଆମର କାଗଜ ପତ୍ର କାମ ଅଛି କାଗଜ ପତ୍ର କାମ ଅଛି ଶୀଘ୍ର ସାର ମୁଁ ତ ରହିପାରୁନି ମୋ ମନଟା ପ୍ରାୟ ତେରିକି ରହିଗଲାଣି ଇଚ୍ଛା ହଉଛି ତାକୁ ସାଥରେ ଧରିକି ଘରକୁ ନେଇଯିବ ଆଜ୍ଞା କେତେବେଳେ କଣ୍ଡିସନ ଅଛି ନା କଣ୍ଡିସନ ଅଛି ଶୀଘ୍ର ସାର ଆଗେ ଶୀଘ୍ର କିନ୍ତୁ ଭାରି ବ୍ୟସ୍ତରେ ଅଛନ୍ତି ଦେଖନ୍ତୁ କୃପା ସିଂଧୁ ବାବୁ ଇଏ ହଉଛି ମୋ ସୋରୁମର ଲକ୍ଷ୍ମୀପତି ଆଗରେ ଆପଣ ତ କାରବାର କଲେଣି ଜାଣିବେ ମୋ ସୋରୁମରେ କିଛି ଲୁଚା ଛପାନି କିଛି ନାହିଁ ଆପଣ ଏଠୁ ଯୋଉ ଗାଡି ନେବେ ମାନେ ଯୋଉ ଝିଅ ନେବେ ଆମେ ତା ବାପ ଭାଇ ହିଷ୍ଟ୍ରି ତା ବନ୍ଧୁବାନ୍ଧବ ହିଷ୍ଟ୍ରି ତା ଆତ୍ମୀୟ ସ୍ୱଜନ ସମସ୍ତଙ୍କ ହିଷ୍ଟ୍ରି ଆପଣଙ୍କୁ ଲେଖି କାଗଜରେ ଦେଇଛୁ ଯଦି ବି ସେ ଝିଅର ବାପ ଭାଇ ନଥିବେ ଆଜ୍ଞା ଯୋଉ ଝିଅର ବାପ ଭାଇ ନଥିବେ ଦରକାର ପଡ଼ିଲେ ଆମେ ବାପା ଭାଇ ଭଡରେ ଆଣି ପହଞ୍ଚେଇବୁ କିନ୍ତୁ ପଡିଶା ଲୋକ କି ଜଣେଇଦବୁନି ଏମିତି କଥା ମୋଟାମୋଟି କଥା ହେଲା ଆମେ ଝିଅ ଦଉଛୁ ମାନେ ଆମେ ପୁରା ତା ପଛେ ପଛେ ଲାଗିକି ଥିବା ବାବା ଜଗମୋହନ ବାବୁ ତମେ ପଛରେ ଲାଗି ରହିବ ମୁଁ କୋଉଠି ରହିବେ ଆଗରେ କଥା ଆପଣ ହେଜି ପାଇଲେ ପଛେ ପଛେ ଲାଗିକି ଥିବ ଅର୍ଥ ବର୍ଷ ସାରା ଯେତିକି ପର୍ବପର୍ବାଣୀ ପଡିବ ଓଷା ବ୍ରତ ଯାହା ଅଛି ରଜ ସାବିତ୍ରୀ କୁଆରପୁରୀ ଇତ୍ୟାଦିରେ ଆମେ ବାପ ଭାଇ ହେଇକି ଯାଇକି ତା ପାଖରେ ପହଞ୍ଚୁ ଅବଶ୍ୟ ଏଥିପାଇଁ ଆପଣଙ୍କୁ ବର୍ଷକୁ 40-50 ହଜାର ଏକ୍ସଟ୍ରା ସର୍ଭିସିଂ ଚାର୍ଜ ଦେବାକୁ ପଡେ ତାଙ୍କ ବେଶ ଓଷାରେ ଦେଖି ଜାଣିବାର ନଥାଏ ବୋଲି ଦେବି ସୁନ୍ଦରୀ ସବୁ ଦେଇଦେବି ସବୁ ଦେଇଦେବେ ଏଇ ଜଗବନ୍ଧୁ ବାବୁ ମୁଁ ତମକୁ କହିଦେଇ ଯାଉଛି ରଜ ସାବିତ୍ରୀ କୁଆରପୁନେଇ ବଡ ଓଷା ସଠି ଓଷା ଜହ୍ନି ଓଷା ମାନେ ମୋ ପାଖରେ ଯେତେ ଓଷା ବାର ଅଛି କୋଉଟା ତମେ ଯେମିତି ମୋର ବନ୍ଦ ନ କର ତା ନହେଲେ ମୁଁ ଖେଳିବିନି ହେଇକି କାନ୍ଦିବି ମାଇ ପିଲା କାନ୍ଦୁଛୁ କିଏ ଭାଇ ତୋର ଅଣ୍ଡା ପିଲା ଅଛି ଶୁଣ ମୁଁ କହିଦେଇ ଯାଉଛି ବିଶେଷ କରି ସାବିତ୍ରୀ ବ୍ରତରେ ମତେ 4 ଖଣ୍ଡ ଶାଢୀ ଦବ ସାବିତ୍ରୀ 4 ଖଣ୍ଡ ଶାଢୀ କଣ ହବ ସାର୍ ମୁଁ ତ ଜାଣି 4 ଖଣ୍ଡ କଣ ହବ କଣ ମୁଁ ବୁଝିପାରୁନ ଶୁଣ ବୁଝେଇ ଦଉଛି ସକାଳେ ଖଣ୍ଡେ ଶାଢୀ ପିନ୍ଧିବି ସ୍ୱାମୀଙ୍କ ଡାହାଣ ଗୋଡକୁ ପୂଜା କରିବି ଦିପହରେ ଖଣ୍ଡେ ଶାଢୀ ପିନ୍ଧିବି ସ୍ୱାମୀଙ୍କ ବାଁ ଗୋଡକୁ ପୂଜା କରିବି ସନ୍ଧ୍ୟାବେଳୁ ଖଣ୍ଡେ ଶାଢୀ ପିନ୍ଧିବି ସ୍ୱାମୀଙ୍କ ଟୋଟାଲ ଧୋଡକୁ ପୂଜା କରିବି ଆଉ ଖଣ୍ଡେ ରାତିରେ ବାବୁ ପତି ଭକ୍ତି ଦେଖୁଛି ପତି ଭକ୍ତି ନୁହଁ ସାବିତ୍ରୀ ପତି ଭକ୍ତି ସାର୍ ସର୍ଭିସ ଚାର୍ଜ ଏବେ ଦେବେ ନା କିସ୍ତିରେ ଦେବି ସବୁ ଦେଇଦେବି ସମ୍ମାନ 5 ବର୍ଷ ପାଇଁ 2.5 ଲକ୍ଷ ଟଙ୍କା ଦେଇଦେବି ବଢିଆ ବଢିଆ ବାବୁ ଟିକେ ଶୁଣୁ ଦେଖନ୍ତୁ ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡି କିଣିଲେ ଯେମିତି ଠୁକୁର ଅସୁବିଧା ଥାଏ ଆପଣ ସେକେଣ୍ଡ ହ୍ୟାଣ୍ଡ ୱାଇଫ ନେଉଛନ୍ତି ମାନେ ସେମିତି ଟିକେ ଅସୁବିଧା ଦେଖାଯାଉ ଆପଣ ଦେଖିବେ କୌଣସି ସମସ୍ୟା ଉପୁଜିଲା ଆପଣ ସାଙ୍ଗେ ସାଙ୍ଗେ ଆମ ପାଖକୁ ଫୋନ ମାରିବେ ଆମେ ଏଠୁ ଲୋକ ପଠେଇକି ଅନ୍ୟ ସର୍ଭିସିଂ କରିବୁ ଆମେ ସେ କାମ ସାଥେ ଆସିବ ମାନେ ସେ ସମସ୍ୟାର ସମାଧାନ ଆମେ କରିବୁ ବାବୁ ସେ ଚିନ୍ତାରେ ପଡି ଯାଉଛନ୍ତି ପଡୁଥିଲା ତମେ କାହିଁ ସେ ଚିନ୍ତା କରୁଥିଲ ତାଙ୍କୁ କାହିଁ କହୁଛ ଚିନ୍ତା କରେ ମୁଁ କଣ କରିବି ମୁଁ ଅଛି ନା ମୁଣ୍ଡ ବନ୍ଦ କରି ଦେଇଦେବିନି ତାଛଡା ତମେ ତ ଯିବା ଆସିବା ରାସ୍ତାରେ ମଝିରେ ମଝିରେ ମୋ ପାଖକୁ ଯିବାନି କି ସାର୍ ଯାଇପାରିବିନି କାହିଁକି ସାର୍ ବହୁତ ବ୍ୟସ୍ତ ଲୋକ ତାହେଲେ ମୁଁ ଯାଇ ମଝିରେ ବୁଲି ଆସିବି ନା ଅଣ୍ଡା ବେଡରେ ବୋଧ ଭଳିଆ ଶୁଣୁଛି କିଣ
ଆପଣ ଭୁଲ ବୁଝୁଛନ୍ତି ମୁଁ ଆପଣ ଡାକ୍ତର ଆପଣ ଆସିଲେ ଭିତରୁ ଯିବା କାଗଜପତ୍ର କାମ ସାରିଦେବା ଆପଣ ଆଧାର କାର୍ଡ ଆଣିଛନ୍ତି? ଆଧାର କାର୍ଡ ଆଣିନି। ଆଉ ଡ୍ରାଇଭିଂ ଲାଇସେନ୍ସ ଆଣିছে? ଆଧାର ଆଗ ଡିଏଲ ପଛ। ঠিক আছে তুমি কাগজপত্র কাম করা আধারটা পয়সাରେ ମଗାଇ ହଉ ସାର୍ ଆପଣଙ୍କ ମାନେ ହବ ସାର୍ ଆସନ୍ତୁ ଭିତରୁ ଯିବା କାଗଜପତ୍ର କାମ ସାରିଦେବା ତାପରେ ଆପଣଙ୍କ ଗାଡି ନେଇ ପଳେଇବେ ରୁଏ ଯାଉଛି ଅಯ್ୟಯ್ୟୋ ସୁନ୍ଦରୀ ଏଇଠି ତାଏ ମୁଁ କାଗଜ ପତ୍ର କାମ କରିକି ଆଉଛି ମୁଁ ଆଇଜଣା ଖାଲି ଛାତିରେ ବି ପକଉଛି ଏକା ନା ଟୋକାଟା 5 ଲିଟିଆ ପାଣି ଟାଙ୍କି ଭଳିଆ ହଉ ବରଂ ଭଲ ନାଳୁ ଅଟେ। ଆଲୋ କିଏ କୋଉଠି ଛିକିଲା ନା କାସିଲା ଦିଦିଟା କୁକୁର କାହା ତଣ୍ଟରେ କଣ୍ଟା ଲାଗିଲା ছিল ଅଶୁଭ ହଁ ଚକ୍ଷୁ ବୁଧୁ ବାବୁ ତୁମେ ବିକଳ ହେଇକି କାନ୍ଦୁଛ ମୁଁ କହୁଛି ବିଲେଇ ନା କୁକୁର ହେଇ କଣ ହେଲା କାହିଁକି ଏତେ ଗାଡି ଯାଉଛି ଏତେ ଗାଡି ଆସୁଛି ମୋର କିଛି ହୁଏନି ଆଜି ତମ ଯିବା କଥା ଶୁଣିଲା ବେଳକୁ ଓହୋ ମୋ ଛାତି ଚାରି ଚେରା ହେଇଯାଉଛି। ଓହୋ ଚାରି କେରା କାହିଁ କରିକି ରଖୁଛ ଗୋଟେ କେରା କର କାମରେ ଆସିବ କାହିଁକି କେରା କେରା କରୁଛ ଶୁଣେ ତମର ମଝିରେ ମଝିରେ ମୋ ପାଖକୁ ଯିବା ଆସିବା କରିବ ନା ଦେଖ ପ୍ରତି ସୋରୁମରେ ଗୋଟେ ଗୋଟେ ଲକ୍ଷ୍ମୀମତିଆ ଗାଡି ଥାଏ ସେ ଗାଡି ଦ୍ୱାର ମୋର ଥୁଆ ହେଇଥିବ ତ ବେପାର ହୁ ହୁ ହେଇକି ବଢିବ। ହଁ ଲକ୍ଷ୍ମୀମତୀ ଏଇ ଚକବନ୍ଧୁ ବାବୁ ମୁଁ ସେମିତି ଗୋଟେ କଥା ଜାଣିଛି ଗୋଠରେ ଗୋଟେ ଗୋଟେ ଲକ୍ଷ୍ମୀମତିଆ ଗାଇଥିଲେ ଓ ଗୋଠ ବଢିବ ମାନେ ଗୌଡ଼ ସମ୍ଭାଳି ପାରିବନି ସେ ଗାଈ ହଉଛ ତମେ। ଜଗବନ୍ଧୁ ବାବୁ ଗୋଟେ କଥା କହିବି ତମେ ତ ଚେକିଂ ନାଁରେ ଥରେ ଅଧେ ଅନେକ ଗାଡି ଚଲେଇଛ ଆଉ ମତେ ସେମିତି କହିଲନି ଆରେ ମୁଁ ଅଲଗା ପ୍ରକାର ଭାବୁଥିଲି କୋଉ ପ୍ରକାରର ଭାବିଥିଲ ମୁଁ ଭାବିଥିଲି ତମକୁ ନିଜ ନାଁରେ କାଗଜ ପତ୍ର କରିନି ନିଜେ ମାଲିକ ହବ। ଓହୋ ନିଜ ମତେ ଆଗରୁ କହିଲନି କଣ ପାଇଁ ସବୁ କଥା କଣ ମୁହଁ ଖୋଲିକି କହିବାକୁ ପଡିବ। ଠାରି ଦେଲନି ତାର କଣ କହୁଛ ଯିବିନି ନା ଯାଅ କାରଣ କେଉଁଟା ଧରେ ମାଛ ଖାଏ କଙ୍କଡା ମୁଁ ବେପାର କରୁଛି ବୋଲେ ଛାତିରେ ପଥର ଲଦିଦେବି। ଜଗବନ୍ଧୁ ବାବୁ ଆଉ ଗୋଟେ କଥା ଏଠି ତ ଏତେ ସୁନ୍ଦରୀ ଅଛନ୍ତି ସୁନ୍ଦରୀ କଣ ମୋ ବିଶ୍ୱ ସୁନ୍ଦରୀ ବି ଅଛନ୍ତି ତମର ମୋ ପ୍ରତି ଏତେ ଲୋଭ କଣ ପାଇଁ ସବୁ ଗାଡି ଆଉ ଜାଗୁଆ ଆରେ ତମର କେବଳ ମାଇଲେଜ କମ ବୋଲି ମୁଁ ବେଶୀ ଦୃଷ୍ଟି ଦଉନଥିଲି ହେଲେ ତମ ପାଖରେ ଛିଡା ହେଇ ଗୋଟେ ସେଲ୍ଫି ନେଇ ଫେସବୁକରେ ଛାଡ଼ିଦେଲେ ନା ସାଙ୍ଗେ ସାଙ୍ଗେ 1000 ଭିଉ ସାଙ୍ଗେ ସାଙ୍ଗେ 1000 ଭିଉ ଯିବ 15 ଦିନ 2-3 ଥର ମୋ ପାଖକୁ ଯିବ କାହିଁକି ଚାକି ନା ରେ ଟେଷ୍ଟ ଡ୍ରାଇଭ୍ କରି ପଳେଇ ଆସିବ ତାଙ୍କ ଗାଡି ତାଙ୍କ ତେଲ ତମେ ଚିନ୍ତା କରୁଛ ତମେ ତ ମେକାନିକ ନା 15 ଦିନରେ 3 ଥର ইঞ্জিন খোলিবি জড়িবি জড়িবি খোলিবি খোলিবি জড়িবি জড়িবি খোলিবি জড়িবি খোলিবি খোলিবি জড়িবি ଗାଡିର କାଗଜପତ୍ର ମୋ ନାଁରେ ହେଇସାରିଲାଣି ତମେ କେବେ ଯାବ କହିଦେଲ କାରଣ କଥା କହୁଛି ଆମେ ଜାବ ପକେଇ ନାହିଁ ସେମାନେ ଦୋଳି ଗାଡି ଦେବାର ଧୂଳି ଚାଲି କୃପା ସିଂହ ବାବୁ ମୋ ସୋରୁମର ସବୁଠାରୁ ଦାମୀ ଗାଡିଟା ମୁଁ ତମ ହାତକୁ ଟେକି ବି କେୟାରଫୁଲ ନାଇଁ କେବଳ ଗୋଟେ କଥା ମନେ ରଖିବ ଯେତେବେଳେ ବି ଗାଡି ଚଲେଇବ ତାପରେ ସଫା କନାରେ ପୋଛିବ ଗାଡି ଥୋଇବ। ଏ କାନ୍ଧର ମୂଲ୍ୟ କଣ ତମେ ବୁଝିପାରିବ? ଆରେ ଏ ପଦ୍ମ ଫୁଲିଆ ହାତ ସହିତ ଏ ମୁଦୁଗୁରିଆ ହାତ ଓ ଯା ମୁଦୁଗୁରି ହାତ ସାଙ୍ଗରେ ପଦମ ଫୁଲି ହାତ ଭାଙ୍ଗି ଦେଇକି ଯାଉଛି ପଦାକଟା କରନି ଅନେକ ଦିନେ 2 ଦିନ ଛାଡିକି ଲୋକ ମୋଟେ ଲୋକ ନୁହ ତମେ ନିଜେ ଯିବ କିଛି କଥା ବୁଝିପାରିବୁ କି ଜାଣେ ଜଗବନ୍ଧୁ ବାବୁ କାନ ଖୋଲିକି ଶୁଣ 15 ଦିନେ ମତେ କେହି ଡିଷ୍ଟର୍ବ କରିବେନି ଏକା 15 ଦିନରେ ଗାଡିଟାକୁ ପୁରା ରାମ୍ପିକି ଚଲେଇବି ଲଙ୍ଗ ଡ୍ରାଇଭିଂ ଯିବେ ପୁଣି 15 ଦିନ ବସିବି ତାପରେ ତମେ ଯାଇକି ଯିବ ଏକା ସୁନ୍ଦରୀ ଚାଲ ଯିବା ଆయ్యయ్యో ଓ ସାରା ଗୋଟେ ଦକ ଗଲା ଭାଇ